ଡାଲି ତ ଆପଣମାନେ ବହୁତ ଟାଇପ୍ର ଖାଇଥିବେ ଆଉ ଜହ୍ନିର ରେସିପି ବହୁତ ଟାଇପ୍ର ଖାଇଥିବେ। ଏଥିରେ ନୂଆ କ'ଣ? ହଁ, ଟିକେ ନୂଆ ଅଛି ଏକ୍ସଟ୍ରା। ଆପଣମାନେ ଦେଖିଲେ ଭିଡ଼ିଓ ଫୁଲ୍ ଜାଣିପାରିବେ କି କ'ଣ ପାଇଁ ମୁଁ କହିଲି ଟିକେ ନୂଆ ଅଛି। ଆଉ ଏଇ ରେସିପିଟା ନା ଆପଣ ଇଭିନିଂ ସ୍ନାକ୍ସ ହିସାବରେ ବି ନେଇପାରିବେ, ଏନ୍ଜୟ କରିପାରିବେ। କ'ଣ ପାଇଁ କହିଲି ଇଭିନିଂ ସ୍ନାକ୍ସ ହିସାବରେ ନେଇପାରିବେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହୁଛି। ପ୍ରଥମେ ଏଠି ଜହ୍ନି ଆଉ ଆଳୁକୁ ମୋଟା ମୋଟା ସାଇଜ୍ର ଟିକେ କାଟିକି ଧୋଇ ନେଇଛି। ଯେମିତି ଜହ୍ନିଟା ସଫ୍ଟ ହେଇଯାଏ ନା, ସେଥିପାଇଁ ଟିକେ ମୋଟା ରଖିଛି। ମସୁର ଡାଲିକି ଭିଜେଇକି ରଖିଥିଲି ଅଧଘଣ୍ଟା ଆଗରୁ, ତାକୁ ଫାଇନ୍ ପେଷ୍ଟ କରିଦେଇଛି। ଫାଇନ୍ ପେଷ୍ଟ କରନ୍ତୁ କି ଦରଦରା ରଖନ୍ତୁ, ଆପଣଙ୍କ ଚଏସ୍, ଦୁଇଟା ଯାକ ଭଲ ହେବ। କଞ୍ଚା ଲଙ୍କା ପକାଇଲି, ପିଆଜ, କଡ଼ିପତ୍ତା, ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିକ୍ସ କରିକି ସୋରିଷ ତେଲରେ ମୁଁ ଏଠି ପକୁଡ଼ି ସାଇଜ୍ର କରନ୍ତୁ ବା ଗୋଲ ଗୋଲ ବରା ସାଇଜ୍ର, ଆପଣଙ୍କ ଚଏସ୍, ଯେମିତି କରିପାରିବେ। ଆଉ ଚାହିଁଲେ ଢେର ସାରା ରିଫାଇନ୍ ଅଏଲ୍ରେ ବି ଡିପ୍ ଫ୍ରାଏ କରିପାରିବେ। ମୁଁ ଏଠି ହାଲକା ସୋରିଷ ତେଲରେ ଫ୍ରାଏ କରିକି ତାକୁ ବାହାର କରିଦେଇଛି। ଏଥିପାଇଁ କହିଲି କି ସ୍ନାକ୍ସ ହିସାବରେ ନେଇପାରିବେ। ଏଇ ପକୁଡ଼ିଟାକୁ ନା ବା ଏଇ ବରାଟାକୁ ଆପଣ ସନ୍ଧ୍ୟା ସମୟରେ ବଡ଼ମାନେ ଯିଏ ବି ଚା ପିଉଛନ୍ତି, ଚା ସହିତ ଏନ୍ଜୟ କରିପାରିବେ। ସତ କହୁଛି, ଗ୍ୟାରେଣ୍ଟି ଦେଉଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସବୁ ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଛୁଆମାନଙ୍କୁ ଖାଲି ଦେବେ, ସେମାନେ ବି ବହୁତ ଖୁସି ହେଇଯିବେ ଖାଇବା ପାଇଁ। ସୋରିଷ ତେଲରେ ଜହ୍ନି ଆଳୁକୁ ଲୁଣ ହଳଦୀ ଦେଇକି ହାଲକା ଫ୍ରାଏ କରିକି ବାହାର କରିଦେଲି, ଯେମିତି ବେଶୀ ଜହ୍ନିଟା ସଫ୍ଟ ହେବନି। ସୋରିଷ ତେଲରେ ଟିକେ କଳା ଜିରା ପକାଇଲି। ପିଆଜ ପକାଇ ଭାଜିଲା ପରେ ଅଦା ରସୁଣ ମସଲା ପକାଇଲି। ଲୁଣ ହଳଦୀ, ଲୁଣ ପକାଇନି, ଓନ୍ଲି ହଳଦୀ ପକାଇଛି, ଲଙ୍କାଗୁଣ୍ଡ ପକାଇଛି। ଆଉ ମସଲାଟା ଟିକେ ସମୟ କଷିଲା ପରେ 10-15 ମିନିଟ୍, ତାପରେ ଟମାଟର ଦେଇକି ଟିକେ ପାଣି ଦେଇଛି, ମସଲାଟା ଜଳିବନି। ଟମାଟରଟା ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାଟା କଷିଛି ଆଉ ଅଏଲ୍ଟା ସେପାରେଟ୍ ହେଲା ପର୍ଯ୍ୟନ୍ତ। ଅଏଲ୍ ସେପାରେଟ୍ ହେଇଗଲେ ଭାଜିକି ରଖିଥିବା ଆଳୁ ପକାଇକି ଲିଡ୍ କଭର୍ କରି କରି ଆଉ ଟିକେ ଗରମ ପାଣି ଦେଇ ଦେଇକି ଭଲ ଭାବରେ କଷି, ଯେମିତି ଆଳୁଟା ସିଝିଯିବ। ଦେନ୍ ଲାଷ୍ଟରେ ମୁଁ ଗରମ ପାଣି ଦେଇଛି, ଟେଷ୍ଟ ଅନୁସାରେ ଲୁଣ ପକାଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଲି। ଭଲ ଭାବରେ ଫୁଟିଗଲା ପରେ ଭାଜିକି ରଖିଥିବା ଜହ୍ନି ପକାଇଲି ଆଉ ବରା ଯେଉଁ ଛାଣିକି ରଖିଥିଲି, ସେ ବରାକୁ ପକାଇଲି ଆଉ 5 ମିନିଟ୍ ଫୁଟିବା ପାଇଁ ଦେଲି। ଲାଷ୍ଟରେ ଧନିଆ ପତ୍ର ପକାଇଲି। ରେସିପିଟା ଯେତିକି ସହଜ ନା, ସେତିକି ଖାଇବା ପାଇଁ ଟେଷ୍ଟି ବହୁତ ଲାଗେ। ଆପଣମାନେ ଲଞ୍ଚରେ ଗରମ ରାଇସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ପାଣି ତାର ଯେଉଁ ଝୋଳଟା ନିଜ ହିସାବରେ ଆଡ଼ଜଷ୍ଟ କରିବେ, ଯେହେତୁ ବରାଟା ସୋକ୍ କରିନିଏ।